ଓଡ଼ିଶାର ଲୋକକଳା ଓ ସଂସ୍କୃତିର ସୁରକ୍ଷା ଏବଂ ପ୍ରଚାର ପାଇଁ ଶ୍ୟାମଚୂଡ଼ପୁର ଢେଙ୍କାନାଳ ସ୍ଥିତ ସେୟାର ଅନୁଷ୍ଠାନ ପକ୍ଷରୁ ଗୋଷ୍ଠୀଭିତ୍ତିକ ସାମୂହିକ ଉଦ୍ୟମରେ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ପାଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଫଳତା ସହ ଚାଲିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବମୁଆ ଗ୍ରାମରେ ବିଶିଷ୍ଟ ପାଲା ଗୁରୁ ଅଶୋକ ସାମଲଙ୍କ ଦ୍ୱାରା ପ୍ରତିଦିନ ସନ୍ଧ୍ୟାରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣରେ ଯୁବପିଢ଼ି ପାଲାର ଗାୟନ ବାଦନ ଓ ପାରମ୍ପରିକ ଉପସ୍ଥାପନର କୌଶଳ ଅର୍ଜନ କରୁଛନ୍ତି। ଏହି ପ୍ରୟାସ ମାଧ୍ୟମରେ ଓଡ଼ିଶାର ଅମୂଲ୍ୟ ଲୋକକଳାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଉଛି।